କାଳିଆ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା ଯାହାକି ଛୋଟ ଚାଷୀମାନଙ୍କ ପାଇଁ ଏହା ହେଉଛି ଆଶା ଓ ଭରସା ସୃଷ୍ଟି କରିପାରିଛି। ତ ଏବେ ସବୁଠୁ ବଡ଼ ଖବର ଆସିଛି ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ। ଭୂମିହୀନ ଚାଷୀମାନଙ୍କ ଜୀବିକାର ସୁରକ୍ଷା ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ମଇ ମାସରେ ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇମାନଙ୍କୁ 800 କୋଟି ଟଙ୍କାର ଅଧିକ ସହାୟତା ଦିଆଯାଇଥିଲା। ତେବେ ଏବେ ସବୁଠୁ ବଡ଼ ଖବର ହେଲା କି ଭୂମିହୀନ ଚାଷୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି 5000 ଟଙ୍କା। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏହି ଯୋଜନାରେ ଚାଷୀ ଭାଇମାନଙ୍କ ସହାୟତା ଚାଷ କାମକୁ ଆଗାଇ ନେବାରେ ବହୁତ ସାହାଯ୍ୟ କରିବ। ଏହି ଭୂମିହୀନ ଚାଷୀ ଭାଇମାନଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟର ସିଧାସଳଖ ଟ୍ରାନ୍ସଫର କରାଯିବ। ଆଉ ଯେଉଁମାନେ କି ରହିଲେ ଭୂମିହୀନ ଚାଷୀ, ସେମାନେ ପୁଣି ଏହି ମାସ ଶେଷ ସୁଦ୍ଧା ପୁଣି ନୂଆ ଆପ୍ଲାଏ କରିପାରିବେ, ଯାହାକି ସେମାନଙ୍କର ପୁଣି ଆସିବାକୁ ଯାଉଛି 5000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି।